କାହାଣୀ ମା ମନ। ପ୍ରାତଃ ଭ୍ରମଣ ସାରି ବନ୍ଧୁ ମୁରଲୀ ବାବୁଙ୍କ ଘରେ ଚା ପିଉ ପିଉ ନାରାୟଣ ବାବୁ ପଚାରିଲେ, ନୂଆ ବର୍ଷର ପ୍ଲାନ୍ କ'ଣ? ତୁ ଓ ଭାଉଜ କୁଆଡ଼େ ବୁଲିବାକୁ ଯିବାର ପ୍ଲାନ୍ ବନେଇଛ କି? ମୁରଲୀ ବାବୁ କିଛି କହିବା ପୂର୍ବରୁ ତାଙ୍କ ଧର୍ମପତ୍ନୀ ରେଣୁକା ଗୋଟେ ପ୍ଲେଟ୍ରେ ମୁଡ଼ୁକି ଆଣି ଦୁହିଁଙ୍କ ସାମ୍ନାରେ ଥୋଇକି କହିଲେ, ମୋତେ ସାଙ୍ଗରେ ନେଇ କୁଆଡ଼େ ବୁଲିବାକୁ ୟାଙ୍କ ପାଖରେ ସମୟ କାହିଁ? ପୁରା ଅଫିସକୁ ଇଏ ଏକୁଟିଆ ଯେମିତି ମୁଣ୍ଡାଇଛନ୍ତି। ନୂଆ ବର୍ଷରେ ମାମୁନି ପାଖକୁ ଯାଇ ତାକୁ ଟିଏ ଦେଖି ଆସିବାକୁ ପରା କେତେ ଥର କହିଲି, ହେଲେ ଇଏ କ'ଣ ଶୁଣିଲେ? ନୂଆ ନୂଆ ଚାକିରି ପାଇଁ ଝିଅକୁ ଛୁଟି ମିଳୁନି ବୋଲି ନୂଆ ବର୍ଷ ମୋ ଛୁଆ ସେଠି ଏକୁଟିଆ କାଟିବ। ହେଲେ ଆମ ବାବୁଙ୍କୁ ଏତେ ବର୍ଷ ଚାକିରି କରି ବଡ଼ ପୋଷ୍ଟରେ ରହିଲା ପରେ ବି କାଳେ ଛୁଟି ମିଳୁନି। ନାରାୟଣ ବାବୁ ଗୋଟେ ମୁଡ଼ୁକି ନେଇ ପାଟିରେ ଦେଇକି କହିଲେ, ଭାଉଜ, ଆପଣଙ୍କ ହାତ ତିଆରି ମୁଡ଼ୁକିର ଜବାବ ନାହିଁ। ଏକଦମ ମୁସୁମୁସି ଆଉ ସୁଆଦିଆ। ତା ସାଙ୍ଗରେ ଏଇ ଯେଉଁ ଧଳା ରାଶି ତା ସହିତ ମିଶିଛି, ପାଟିକୁ ଯାଇ ତା ସ୍ୱାଦ ଆହୁରି ବଢ଼ାଇ ଦେଉଛି। ଆପଣଙ୍କ ହାତରେ ଯାଦୁ ଅଛି। ରୋଷେଇରେ ଆପଣଙ୍କୁ କେହି ଟପି ପାରିବେନି। ଆମ ଶ୍ରୀମତୀ ତ ରୋଷେଇ ଘର ଆଉ ମାଡ଼ୁନାହାନ୍ତି। ରୋଷେଇଆ ଭରସାରେ ଏବେ ବଞ୍ଚିବାକୁ ପଡ଼ୁଛି। ନିଜ ପ୍ରଶଂସା ଶୁଣି ମୁରୁକି ହସି ରେଣୁକା କହିଲେ, ନାଇଁ ମ, ସେତେ ଭଲ ହୋଇନି। ଝିଅ ମୋର ଭାରି ଭଲ ପାଏ ମୋ ହାତ ତିଆରି ମୁଡ଼ୁକି ଓ ସେଉ ଗାଣ୍ଠିଆ। ଭାବିଥିଲି ତା ପାଖକୁ ଗଲେ କିଛି କରିକି ନେଇଯିବି ବୋଲି। ହେଲେ ମୁରଲୀ ବାବୁଙ୍କୁ ଚୁପଚାପ ବସିଥିବାର ଦେଖି ନାରାୟଣ ବାବୁ ପଚାରିଲେ, କିରେ ଶନିବାର 31, ରବିବାର ତ ନୂଆ ବର୍ଷ। ତା ଗୋଟେ ଦିନ ଆଗରୁ ଓ ଗୋଟେ ଦିନ ପରେ ଏମିତି 2 ଦିନ କାଜୁଆଲ ଲିଭ୍ ନେଲେ 4 ଦିନ ହୋଇଯାଆନ୍ତା। ଫ୍ଲାଇଟ୍ ବୁକ୍ କରି ଭାଉଜଙ୍କୁ ନେଇଯା, ଝିଅକୁ ଦେଖି ଆସିବ। ଚଟ୍ କିନା ରେଣୁକା କହିଲେ, କିଛି ଶିଖ ନାରାୟଣ ବାବୁଙ୍କ ପାଖରୁ। ଖାଲି ଅଫିସ କାମ ନୁହେଁ, ନିଜ କାମ ପାଇଁ ବି ବୁଦ୍ଧି ଖଟାଇବାକୁ ପଡ଼େ। ମୁରଲୀ ବାବୁ ବନ୍ଧୁଙ୍କ ଆଡ଼କୁ ଅନାଇ କହିଲେ, ନିଆଁରେ ଘିଅ ପକାଇ କଥା କହିବାକୁ ମୋତେ ତୋରି ଭଳି ବନ୍ଧୁ ମିଳିଛନ୍ତି। ଆରେ ନୂଆ ବର୍ଷ ପାଇଁ ଫ୍ଲାଇଟ୍ ଟିକେଟ୍ ସବୁ ଫୁଲ୍। ତା ଛଡ଼ା ଆଡ଼ିସନାଲ୍ ସେକ୍ରେଟାରୀ 2 ତାରିଖ ଦିନ ଗୋଟେ ମିଟିଂ ରଖିଛନ୍ତି। ଝିଅକୁ ଦେଖିବାକୁ ଯିବା ପାଇଁ ମୋର କ'ଣ ଇଚ୍ଛା ନାହିଁ? ହେଲେ ନିଜ ଦାୟିତ୍ୱ ଛାଡ଼ି ତ ଯାଇ ହେବନି। ମୋ ହିସାବରେ ରେଣୁ ନିଜ କ୍ଷୋଭ ମୋ ସାମ୍ନାରେ ଦେଖାଇ ଦେଉଛନ୍ତି, କିନ୍ତୁ ବାପ ସବୁବେଳେ ଅସହାୟ। ଘର ଭିତରକୁ ଯିବା ପୂର୍ବରୁ ରେଣୁକା ନାରାୟଣ ବାବୁଙ୍କୁ କହିଲେ, ଆପଣ ଆଉ ମୁଡ଼ୁକି ଖାଆନ୍ତୁ। ଆପଣଙ୍କ ଘର ପାଇଁ ବି ମୁଁ କିଛି ପ୍ୟାକ୍ କରି ଦେଇଦେବି। ଝିଅ ପାଇଁ ତ ନେଇପାରିବନି, ସାଙ୍ଗମାନେ ହେଲେ ଖାଆନ୍ତୁ। ମୁରୁକି ହସୁଥିଲେ ମୁରଲୀ ଓ ନାରାୟଣ ବାବୁ। ଏହି ସମୟରେ ଜଣେ ଝିଅ ଡ୍ରଇଂ ରୁମ୍କୁ ଆସି ମୁରଲୀ ବାବୁଙ୍କୁ ପଚାରିଲା, ଅଙ୍କଲ, ଆଣ୍ଟି କାହାନ୍ତି? ଗତକାଲି ପୁରୀ ଯାଇ ରାତିରେ ଫେରିଲି। ଆଣ୍ଟିଙ୍କ ପାଇଁ ଶୁଖିଲା ପ୍ରସାଦ ଓ ନିର୍ମାଲ୍ୟ ଆଣିଛି। ରୋଷେଇ ଘରୁ ରେଣୁକାଙ୍କ ସ୍ୱର ଶୁଭିଲା, ମା ପୂଜା, ଏଇଠିକି ଚାଲିଆ। ମୁଁ ରୋଷେଇ ଘରେ ଅଛି। ଭଲ ଟାଇମ୍ରେ ଆସିଛୁ। ଗରମା ଗରମ ପୁରୀ ତରକାରୀ ବ୍ରେକଫାଷ୍ଟ କରିକି ଯିବୁ। ରୋଷେଇ ଘରକୁ ଯାଉ ଯାଉ ପୂଜା କହୁଥିଲା, ନାଇଁ ଆଣ୍ଟି, ଆପଣ କାହିଁକି ହଇରାଣ ହେବେ? ମୁଁ ଅଫିସ କ୍ୟାଣ୍ଟିନ୍ରେ ଖାଇଦେବି। ଝିଅଟି ରୋଷେଇ ଘରକୁ ଯିବା ପରେ ନାରାୟଣ ବାବୁ ଧୀରେ ସ୍ୱରରେ ପଚାରିଲେ, କିରେ, ଇଏ ଝିଅ କିଏ? ଉପର ମହଲାରେ ବାଥରୁମ୍ ଆଟାଚ୍ ଥିବା ସିଙ୍ଗଲ ରୁମ୍, ଯାହାକି ମାମୁନିର ଷ୍ଟଡି ରୁମ୍ ଥିଲା, ଏଇ ଝିଅ ପୂଜା। ସେଇ ରୁମ୍ରେ ଭଡ଼ାରେ ରହୁଛି। ଏକୁଟିଆ ଝିଅ, ଚାକିରି କରିଛି। ଅଙ୍କଲ ଆଣ୍ଟି ହୋଇ ସବୁବେଳେ ଘରକୁ ପଶି ଆସି ଗପେ। ତୋ ଭାଉଜ କଥା ଜାଣିନୁ? କିଏ ସ୍ନେହରେ 2 ପଦ କହିଦେଲେ ଗୋଟିପଣ ତାର ହୋଇଯାଏ। ସହଜେ ମାମୁନି ନାହିଁ ବୋଲି ଘରେ ତାକୁ ଏକୁଟିଆ ଏକୁଟିଆ ଲାଗୁଥିଲା। ପୂଜା ଆସିଲା ପରେ ତାର ଖୁସି କାହିଁରେ କ'ଣ? ଟେବୁଲ ଉପରେ ଜଳଖିଆ ବଢ଼ା ବଢ଼ି ଆରମ୍ଭ କରୁଥିଲେ ରେଣୁକା। ନାରାୟଣ ବାବୁ କହିଲେ, ଆପଣ ଏଇଠି ଜଳଖିଆ ଖାଇକି ଯିବେ। ପୂଜା ଟେବୁଲ ଉପରେ ଥୁଆ ହୋଇଥିବା ଗୋଟେ ପୁରୀ ଓ ଟିକେ ତରକାରୀ ପାଟିରେ ପୂରେଇ ଦେଇ କହିଲା, ଆଣ୍ଟି, ମୋର ଅର୍ଜେଣ୍ଟ ମିଟିଂ ଅଛି। ପୁରୀ ବଢ଼ିଆ ହୋଇଛି। ମୋ ମମିଙ୍କ ହାତ ତିଆରି ପୁରୀ ମନେ ପଡ଼ିଗଲା। କାଲି ମୁଁ ପୁରୀରେ ଥିଲାବେଳେ ମମିକୁ କହୁଥିଲି ଯେ ଆପଣଙ୍କ ପାଇଁ ଶୁଖିଲା ମହାପ୍ରସାଦ ଓ କିଛି ଚୁଡ଼ି ନେଇକି ଯାଉଛି ବୋଲି। ମମି ହସିକି କହିଲେ, ତୋ ଆଣ୍ଟି ଏବେ ତୋର ନୂଆ ମମି ହୋଇଯାଇଛି। ଆଚ୍ଛା ଆଣ୍ଟି, ଦେଖିଲେ ଆପଣଙ୍କୁ ଏ ଚୁଡ଼ି ପସନ୍ଦ ହେଉଛି ନା ନାହିଁ? 6x4 ଆପଣଙ୍କ ହାତ ସାଇଜ୍ ନା? ନାଲି ଓ ସବୁଜ 2 ମୁଠା ଚୁଡ଼ି ଦେଖି ଖୁସି ହୋଇ ରେଣୁକା କହିଲେ,
ତୋ ଚଏସ୍ ଏକଦମ ମୋ ମାମୁନି ଭଳି। ଅଯଥାରେ ଖର୍ଚ୍ଚାନ୍ତ ହେଲୁ। ହଉ ଆଜି ରାତିରେ ଡିନର ଆମ ସହିତ ଚିକେନ ବନେଇବି। ହସି ଦେଇ ମୁଣ୍ଡ ଟଙ୍ଗାରି ଥ୍ୟାଙ୍କସ୍ କହି ଚାଲିଗଲା ପୂଜା।